ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଥିଲା ଗଣପର୍ବ ରଜ, ପିଠାପଣା ଓ ଦୋଳିର ପର୍ବ ରଜ। ବର୍ଷକରେ ବହୁ ପ୍ରତୀକ୍ଷା ପରେ ଏହି ରଜ ପର୍ବକୁ ବିଶେଷ କରି ଗାଁ ଗହଳିରେ କୁଆଁରୀମାନେ ଅନେଇ ବସିଥାନ୍ତି। କାମ କାର୍ଯ୍ୟରୁ ବିଶ୍ରାମ ମିଳିଥାଏ ଏମାନଙ୍କୁ ଆଉ ପିଠାପଣାରେ ଘର ଭାସୁଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଭିତରେ ଫିକା ପଡ଼ିଛି ରଜ। ବିଶେଷ କରି ସରକାରଙ୍କ ନିର୍ଦ୍ଦେଶ ମାନି ସାମାଜିକ ଦୂରତା ଅବଲମ୍ବନ କରି ଗାଁ ଆମ୍ବତୋଟାରେ ଦୋଳି ବାନ୍ଧି ରଜକୁ ମନେ ପକାଇଛନ୍ତି କୁଆଁରୀ। ଏହା ଭିତରେ ଦୋଳି, ପୁଚି, ମ୍ୟାଜିକ୍ ଚେୟାର ଖେଳକୁ ଭୁଲି ନାହାନ୍ତି ଏହି ଗ୍ରାମର ପିଲାମାନେ। ରଜ ପର୍ବ ହେଉଛି ଗଣପର୍ବ, ଓଡ଼ିଶାର ଗଣପର୍ବ। ଏହି ଗଣପର୍ବରେ ଝିଅମାନେ ବିଭିନ୍ନ ପ୍ରକାର ଖେଳକୁଦ କରିଥାନ୍ତି। ଖେଳକୁଦ ମଧ୍ୟରୁ ଦୋଳି, ପୁଚି, ଲୁଡ଼ୁ, ତାସ୍ ଖେଳିଥାନ୍ତି ପୁଅମାନେ। ପୁଅମାନେ ମଧ୍ୟ କବାଡ଼ି ଖେଳିଥାନ୍ତି ଓ ଝିଅମାନେ ମ୍ୟୁଜିକ୍ ଚେୟାର ମଧ୍ୟ ଖେଳିଥାନ୍ତି। ରଜ ମୁଖ୍ୟତଃ ପାଞ୍ଚ ଦିନ ପାଳନ କରାଯାଇଥାଏ। ଫାଷ୍ଟ ହେଉଛି ସଜବାଜ, ସଜବାଜରେ ଝିଅ ପିଲାମାନେ ସଜବାଜ ହୋଇଥାନ୍ତି। ତା'ପରେ ପହିଲି ରଜ, ତା'ପରେ ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ତା'ପରେ ଭୂମି ଦହନ ଏବଂ ବସୁମତୀ ସ୍ନାନ। ଭୂମି ଦହନରେ ଭୂମିକୁ ସ୍ପର୍ଶ କରାଯାଏ ନାହିଁ, ସେଇଟାକୁ କୃଷକମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି କେବେ ରଜ ଆସିବ। ତା'ପରେ ସେ ତାଙ୍କର ନିଜର କୃଷି କାର୍ଯ୍ୟ ଆରମ୍ଭ କରିବେ। ବସୁମତୀ ମାଆଙ୍କୁ ସ୍ନାନ କରିସାରିବା ପରେ ସେ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କରିବେ। ଓଡ଼ିଶାରେ ବାର ମାସରେ ତେର ପର୍ବ, ସେଥିରୁ ରଜ ପର୍ବ ଅନ୍ୟତମ, ଯାହାକୁ ଆମେ ଜାତୀୟ ପର୍ବ ଭାବେ ନେଉଛୁ। ରଜ ସହିତ ସ୍ପେଶାଲି ଆମେ ରଜ ପାଇଁ କହିବାକୁ ଗଲେ ଗୋଟେ ମଉଜ ବୋଲି ୱାର୍ଡ ମାନେ ଯୋଡ଼ି ହୋଇଯାଏ। ରଜ ସ୍ପେଶାଲି ମଉଜ ହିଁ ହୋଇଥାଏ। ସାଙ୍ଗସାଥିମାନଙ୍କ ସହିତ ପିଠାପଣା, ଦୋଳି ଖେଳ, ସଜବାଜ, ନୂଆ ଡ୍ରେସ୍ ପିନ୍ଧିବା, ଟୋଟାଲି ଆମ ଝିଅମାନଙ୍କ ପାଇଁ ବହୁତ ରେଷ୍ଟ ଥାଏ ଆଉ ଆନନ୍ଦର ଉତ୍ସାହର ସହିତ ଆମେ ପ୍ରତିବର୍ଷ ଧୁମଧାମ ପାଳନ କରୁ। ଯେହେତୁ ଏ ବର୍ଷ COVID-19 ପାଇଁ କିଛି ରୁଲ୍ ରେଗୁଲେସନ୍ ରହିଛି, ତ ସବୁ ଅକେଜନ୍ଟା ସେମିତି ଠିକ୍ ସେଲିବ୍ରେସନ୍ ହୋଇପାରୁନି। ତଥାପି ଆମେ ସାଙ୍ଗମାନଙ୍କ ସହିତ ବହୁତ ଭଲସେ ଧୁମଧାମରେ ଏଇଟାକୁ ସେଲିବ୍ରେସନ୍ କରୁଛୁ। ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମିଆବ ଟିଭି।